ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିର କ୍ଷୀୟ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଖଇରାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ବେଗୁନିଆ ସ୍ଥିତ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଛନ୍ତି ଟିମ୍। ବାପା ମା ମାମୁଁ ମାଇଁ ଭାଇଙ୍କଠାରୁ ତଥ୍ୟ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର କରିଥିବା ଅଭିଯୋଗକୁ ଆଧାର କରି ବିଦ୍ୟାଭାରତୀକୁ ଜେରା କରିବା ନେଇ ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥରୁ ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ କାଳନ୍ଦୀ ଚରଣ ବେହେରାଙ୍କ ଦ୍ୱାରା ବ୍ରାଉନ୍ ସୁଗର ଜବତ କରାଯାଇଛି। କେନ୍ଦ୍ରାପଡ଼ାରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଚଳାଚଳ ହେଉଥିବା ବେଳେ ଉକ୍ତ ଅଞ୍ଚଳ ବ୍ରାଉନ୍ ସୁଗର ଓ ଡ୍ରଗ୍ସ ଭଳି ଅନେକ ନିଶା ହବ୍ ପାଲଟିଛି। କେନ୍ଦ୍ରାପଡ଼ା ଉପରେ ନଜର ରଖିଛି ଅବକାରୀ ବିଭାଗ ପ୍ରଶାସନ। ବୁଧବାର ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ କାଳନ୍ଦୀ ଚରଣ ବେହେରା କୌଣସି ସୂତ୍ରରୁ ଖବର ପାଇ ଏକ ବାଇକ୍ ଚାଳକକୁ ଅଟକାଇ କେନ୍ଦ୍ରାପଡ଼ା ସଦର ଟାଉନ୍ ରାସ୍ତାରୁ ଗାଡ଼ି ସହିତ ଜଣଙ୍କୁ ଅଟକ କରିଥିଲେ। ଅଟକ ବ୍ୟକ୍ତିଙ୍କ ଜଣ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କାପିଳେଶ୍ୱର ଗ୍ରାମର ରାଜୀବ କୁମାର ପତି ବୋଲି ଜଣାପଡ଼ିଛି। ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ କାଳନ୍ଦୀ ଚରଣ ବେହେରା ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଏହି ଢଗ ମୁମ୍ବାଇର ଜଣେ ମାଛ ଧରାଳିଙ୍କ ଠିକ୍ ପ୍ରମାଣିତ ହୋଇଛି। ମହାରାଷ୍ଟ୍ରରେ ମୌସୁମୀ ବେଳେ ସୁରକ୍ଷା ଦୃଷ୍ଟିରୁ ମାଛ ଧରିବାକୁ ଯାଇପାରୁନଥିବା ଚନ୍ଦ୍ରକାନ୍ତଙ୍କୁ ଯେତେବେଳେ ପୁଣି ମାଛ ଧରିବାକୁ ମୌକା ମିଳିଲା, ସେ ଏମିତି ଜାଲ ପକାଇଲେ ଯେ ଟଙ୍କାଟା ଲଟେରୀ ଲାଗିଗଲା। ତାଙ୍କ ଜାଲରେ ଗୋଟିଏ କି ଦୁଇଟି ନୁହେଁ, ବରଂ 157 ଘୋଲ ମାଛ ପଡ଼ିଥିଲା। ଏହି ମାଛ ଚନ୍ଦ୍ରକାନ୍ତକୁ ରାତାରାତି କୋଟିପତି କରିଦେଲେ। ମୁମ୍ବାଇ ସମେତ ପୁରା ମହାରାଷ୍ଟ୍ରରେ ମୌସୁମୀ ସମୟରେ ବିପଦ ଯୋଗୁଁ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଥିଲା। କଟକଣା ହଟିବା ପରେ ଅଗଷ୍ଟ 28 ତାରିଖରେ ନିଜର 8 ସହଯୋଗୀଙ୍କ ସହ ମାଛ ଧରିବାକୁ ସମୁଦ୍ରକୁ ଗଲେ। ଚନ୍ଦ୍ରକାନ୍ତଙ୍କ ଜାଲରେ 157 ଘୋଲ ମାଛ ପଡ଼ିଥିଲେ। ଏହିସବୁ ମାଛକୁ ଚନ୍ଦ୍ରକାନ୍ତ 1.33 କୋଟି ଟଙ୍କାରେ ବିକ୍ରି କଲେ, ଅର୍ଥାତ୍ ଗୋଟିଏ ମାଛର ଦାମ ପାଖାପାଖି 85,000 ଟଙ୍କା। ଏହି ମାଛ ଉତ୍ତରପ୍ରଦେଶ ବିହାର ଅଞ୍ଚଳର ଜଣେ ବ୍ୟବସାୟୀ କିଣିଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଜରଠାରେ ଶ୍ରୀ ରଘୁନାଥ ଯୁବନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ହୋଇଯାଇଛି ପୌରାଣିକ ନାଟକ। ଏହାକୁ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ଗ୍ରାମାଞ୍ଚଳ କଳା ସଂସ୍କୃତିକୁ ଜାବୁଡ଼ି ଧରି ରହିଥିବା ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ବିଧାୟିକା। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ବିଜେଡ଼ିକୁ ଡେଇଁବେ କି କଂଗ୍ରେସର ଟାଣୁଆ ନେତା ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଏହାକୁ ନେଇ ଜିଲ୍ଲାରେ ପୁଣି ଆରମ୍ଭ ହୋଇଯାଇଛି ନାନା କଳ୍ପନା ଜଳ୍ପନା। ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଦୀପଙ୍କ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଛି ଓ ଆନୁଷ୍ଠାନିକ କାର୍ଯ୍ୟକାରୀ ହେବା ବାକି ରହିଛି ବୋଲି ଚର୍ଚ୍ଚା ହେଉଛି। ପ୍ରଦୀପଙ୍କ ଅନେକ ସମର୍ଥକ ଏହି ଖବର ସତ୍ୟ ବୋଲି କହୁଛନ୍ତି। ପ୍ରଦୀପଙ୍କ ବାପା ଭଗବାନ ମାଝୀ ରାଜନୀତି ଜୀବନ ବିଜୁବାବୁଙ୍କଠାରୁ ଆରମ୍ଭ କରିଥିଲେ, ଏଣୁ ଚର୍ଚ୍ଚା ମିଛ ହୋଇନପାରେ ବୋଲି ରାଜନୀତି ମହଲରୁ ଶୁଣିବାକୁ ମିଳୁଛି। କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀଙ୍କୁ ପଚାରିବାରୁ ଏ ପ୍ରସଙ୍ଗକୁ ନେଇ ସେ ପ୍ରଦୀପଙ୍କ ସହ ଆଲୋଚନା କରିନଥିବା କହିଛନ୍ତି। ଏଭଳି ସସ୍ପେନ୍ସ ଉପରୁ ପରଦା ହଟୁନଥିବା ବେଳେ ତୃଣମୂଳ ସ୍ତରର କର୍ମୀମାନେ ପ୍ରଦୀପଙ୍କୁ ଫୋନ୍ କରି ନୟାନ୍ତ କରୁଥିବା ଜଣାପଡ଼ିଛି। ଫୋନ୍ କଲ୍ଗୁଡ଼ିକ କୌଣସି ସ୍ପଷ୍ଟ ଉତ୍ତର ଦେଇନପାରି ଥକିଗଲେଣି ବୋଲି ପ୍ରଦୀପ ନିଜେ କହିଛନ୍ତି। ଟିକା କେନ୍ଦ୍ରରେ ଅଭିଧିକ ଭିଡ଼, ରହୁନି ସାମାଜିକ ଦୂରତା। ରାଜ୍ୟରେ ଅଧିକାଂଶ ଟିକା କେନ୍ଦ୍ରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ଟିକା ନେବା ପାଇଁ ଲୋକମାନଙ୍କୁ ବାଧ୍ୟ କରାଯାଉଛି, ଅନ୍ୟପଟେ ଆବଶ୍ୟକ ସଂଖ୍ୟକ ଟିକା ଆସୁନଥିବାରୁ ଟିକା କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ପରିଲକ୍ଷିତ ହେଉଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣୀ ମଣ୍ଡପ ଟିକା କେନ୍ଦ୍ରର ଦୃଶ୍ୟ। ଗତ କିଛିଦିନ ତଳେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପାଇଁ ଲୋକମାନେ ଭିଡ଼ ଜମାଇଥିବା ବେଳେ 3 ଜଣ ଠେଲାପେଲାରେ ଆହତ ହୋଇଥିଲେ। ଆଉ ଏବେ 2 ଦିନ ହେବ କଲ୍ୟାଣୀ ମଣ୍ଡପ ଟିକା କେନ୍ଦ୍ରରେ ସମାନ ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇ ପ୍ରଶାସନ ନାକେଦମ ହେବା ସହ ମୁଣ୍ଡବିନ୍ଧାର କାରଣ ପାଲଟିଛି। କ୍ରିକେଟ୍ ଖେଳର ଅନ୍ୟତମ ମହାନ ଦ୍ରୁତ ବୋଲର ଆଖ୍ୟା ପାଇଥିବା ଡେଲ୍ ଷ୍ଟେନ୍ ମଙ୍ଗଳବାର ସମସ୍ତ ଫର୍ମାଟ୍ କ୍ରିକେଟ୍ରୁ ଅବସର ଘୋଷଣା କରିଦେଇଛନ୍ତି। ଏହି ଦକ୍ଷିଣ ଆଫ୍ରିକୀୟ କିମ୍ବଦନ୍ତୀ ଦ୍ରୁତ ବୋଲର 2019ରେ କ୍ରିକେଟ୍ର ଲମ୍ବା ଫର୍ମାଟ୍ ରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ସୀମିତ ଓଭର ଫର୍ମାଟରେ ଖେଳ ଜାରି ରଖିଥିଲେ। ମଙ୍ଗଳବାର କିନ୍ତୁ ସବୁ ଫର୍ମାଟରୁ ଅବସର ନେଇଗଲେ। ଦୀର୍ଘ 20 ବର୍ଷ ଧରି କ୍ରିକେଟ୍ ସହିତ ଜଡ଼ିତ ଥିଲି, ପ୍ରଶିକ୍ଷଣ ମ୍ୟାଚ୍ ଖେଳିବା, ଭ୍ରମଣ, ବିଜୟ ପରାଜୟ, ମାଇଲ୍ ଖୁଣ୍ଟ ଭାଙ୍ଗିବା, ଆନନ୍ଦ ନିରାଶ ଏବଂ ଭାଇଚାରା ସବୁକିଛି ଏବେ ପଛରେ ରହିଗଲା। ଏଭଳି ଅନେକ ସ୍ମୃତି କହିବାକୁ ବାକି ରହିଛି, ସେସବୁ ମୁହୂର୍ତ୍ତକୁ ମୁଁ ଭୁଲିପାରିବିନି। ଅବସର ଘୋଷଣାକୁ କଦାପି ବିଶ୍ୱାସ କରିପାରିନି ବୋଲି ଏକ ଆନୁଷ୍ଠାନିକ ବିବୃତ୍ତି ରଖିଛନ୍ତି ଷ୍ଟେନ୍। ତଥାପି ମୋତେ ମିଳିଥିବା ସୁଯୋଗ ପାଇଁ ଅଧିକାଂଶକୁ ଧନ୍ୟବାଦ ଦେଉଛି, ଆଉ ସବୁ ବିଶେଷଜ୍ଞଙ୍କ ଉପରେ ଛାଡ଼ି ଯାଉଛି ବୋଲି ସେ ଭାବବିହ୍ୱଳ ସ୍ୱରରେ କହିଛନ୍ତି। ମୁଁ ସବୁଠୁ ଅଧିକ ଭଲ ପାଉଥିବା ଖେଳର ସମସ୍ତ ଫର୍ମାଟରୁ ଆଜି ବିଧିବଦ୍ଧ ଭାବେ
ଅବସର ନେଉଛି। ମୋତେ ସମର୍ଥନ ଯୋଗାଇ ଆସିଥିବାରୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ସହଯୋଗରେ ଏହା ମୋ ଜୀବନର ଅବିସ୍ମରଣୀୟ ଯାତ୍ରା ଥିଲା ବୋଲି ଷ୍ଟେନ୍ କହିଛନ୍ତି। କବିଶ୍ୱନଗର କଲେଜରେ ଅବସରକାଳୀନ ବିଦ୍ୟା ଓ ସମାଧାନ ସଭା ଭାରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭିନ୍ନ ଭିନ୍ନ ଦିନରେ କଲେଜର 11 ଜଣ ଅଧ୍ୟାପକ ଓ କର୍ମଚାରୀ ଅବସର ନେଇଥିବା ବେଳେ ଆଜି ଅବସର ନେଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ କଲେଜ ପ୍ରତି ଆବେଦନ ଓ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରା ଉପରେ ଆଲୋକପାତ କରାଇଛି। ଏହି ଅବସରରେ ଉପଢୌକନ ଦେଇ ସମାଧାନ କରାଇଥିଲା କଲେଜର ଅଧ୍ୟକ୍ଷ ପ୍ରାଣକୃଷ୍ଣ ପଟ୍ଟନାୟକ, ରଞ୍ଜିତା ପଣ୍ଡା, ହରପ୍ରସାଦ ପାତ୍ର, ଯୋଗୀନାଥ ବୈଦ୍ୟ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ବିଜୟ କୁମାର ପାଣି, ନାରାୟଣ ନାୟକ, ଦୁର୍ଗଚରଣ ପାଣି, ଅରକ୍ଷିତ କରଣ, ସୁଭାଷ ସେଠି, ଶ୍ୟାମସୁନ୍ଦର ଖଟେଙ୍କୁ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆୟୋଜିତ ସଭାରେ କଲେଜର ସମସ୍ତ ଅଧ୍ୟାପକ ଓ କର୍ମଚାରୀ ଉପସ୍ଥିତ ଥିଲେ। ସୁପରଟେକ୍ ଏମରଲ୍ଡ ଦ୍ୱାରା ନୋଏଡ଼ାରେ ଅବୈଧ ନିର୍ମିତ ଟ୍ୱିନ୍ ଟାୱାର ମାମଲାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ବୁଧବାର ଅନୁଷ୍ଠିତ ବୈଠକରେ ସୁପ୍ରିମକୋର୍ଟଙ୍କ ଆଦେଶର ସହ ଅକ୍ଷର ପାଳନ ନିମନ୍ତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ସରକାରୀ ମୁଖପାତ୍ର। ସେହିପରି ମାମଲାର ତଦନ୍ତ ଲାଗି ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ଯାଞ୍ଚ କମିଟି ଗଠନ କରିବାକୁ ଓ ପ୍ରକରଣରେ ଦାୟୀ ପ୍ରତ୍ୟେକ ଅଧିକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସର୍ବୋଚ୍ଚ ନ୍ୟାୟାଳୟ ମଙ୍ଗଳବାର ନୋଏଡ଼ା ସେକ୍ଟର 93 ଅଞ୍ଚଳରେ ନିର୍ମିତ 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାରରେ ନିର୍ମାଣ ନିୟମ ଉଲ୍ଲଙ୍ଘନ ଲାଗି 11 ଏପ୍ରିଲ 2014 ଏଲାହାବାଦ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଏଥିରେ ବିଲ୍ଡିଂ ନିୟମ ଉଲ୍ଲଙ୍ଘନ ଲାଗି ହାଇକୋର୍ଟ ଭବନକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଳିଆପାଳ ତହସିଲ ଅନ୍ତର୍ଗତ ବ୍ଲକ ଛକଠାରେ ଅତିରିକ୍ତ ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ କରାଯାଇ ଚୋରାବାଲି ବୋଝେଇ ଡମ୍ପର ଜବତ କରାଇଛି। ସୂଚନା ଅନୁସାରେ ଉତ୍ତର ବାଲେଶ୍ୱରରେ ଚୋରାବାଲି ପରିବହନକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ବାଳିଆପାଳରେ ପ୍ରତ୍ୟେକ ଦିନ ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ବାଲି ଚୋରା ଚାଳନ କରିଆସୁଥିବାର ଖବର ପାଇ ବ୍ଲକ ଛକଠାରେ ପ୍ରଶାସନ ସଜାଗ ରହିଥିଲା ଏବଂ ଏକ ଡମ୍ପରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପ୍ରଶାସନ।